ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ କାମଦେବ ଭତ୍ରା, ଆଦିବାସୀ କର୍ମଚାରୀ ସଂଘ ସଭାପତି, କୋଷାଗୁମୁଡ଼ା ବ୍ଲକ। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଥିଲୁ କୋଷାଗୁମୁଡ଼ା ସ୍ଥିତ ଆମର ସନ୍ତୋଷପୁର କଲ୍ୟାଣ ମଣ୍ଡପଠାରେ, ସେଠାରେ ଆମର ଚାରିଟା ଜୋନ୍ ଅଛି। ଚାରିଟା ଜୋନ୍ ଭିତରୁ ଆମେ ସନ୍ତୋଷପୁର ଜୋନ୍କୁ ଫାଷ୍ଟ ଚୁଜ୍ କରିଥିଲୁ। ସେଥିରେ ସେଇ ସେଇ ଅନ୍ତର୍ଭୁକ୍ତ ଯେତିକି ଆମର ସ୍କୁଲ ଗୁଡ଼ାକ ରହିଛି, ସେଇ ସ୍କୁଲ ଗୁଡ଼ାକରୁ ଯେତିକି ଆମର ଆଦିବାସୀ ଷ୍ଟୁଡେଣ୍ଟ ଗୁଡ଼ାକ ରହିଛନ୍ତି, ସେମାନେ ଆସିକିରି ତାଙ୍କର ନବୋଦୟ, ଓଏଭି, ଆଦର୍ଶ ଏଇଗୁଡ଼ାକରେ କେମିତି କମ୍ପିଟିଟିଭ୍ ଏକ୍ଜାମ୍ ଗୁଡ଼ାକରେ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ, କନସର୍ଣ୍ଣ ଗାର୍ଡ଼ିଆନ୍ ଙ୍କୁ ଡକାଇ ହେଇଥିଲା ଏବଂ ସମ୍ପୃକ୍ତ ସାର୍ମାନଙ୍କୁ, ସେଇ ସ୍କୁଲରେ ଥିବା ସାର୍ମାନଙ୍କୁ ବି ଡକା ହେଇଥିଲା। ଏଇଟା ଗୋଟେ ଆମେ ଗୋଟେ ପଦକ୍ଷେପ ନେଇଅଛୁ। ଏଠି କୋଷାଗୁମୁଡ଼ା ବ୍ଲକରେ ପ୍ରଥମ ଥର କରିକି ଏଇଟା ଗୋଟେ ପଦକ୍ଷେପ ନେଇଅଛୁ। ତେଣୁ ଧନ୍ୟବାଦ, ସେଇ ଗାର୍ଡ଼ିଆନ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ବିପୁଳ ପରିମାଣରେ ଆସିକିରି ଛାତ୍ରଛାତ୍ରୀମାନଙ୍କୁ ଆଣିକିରି ଯୋଗଦାନ ଦେଇଥିଲେ। ଶିକ୍ଷକ ବନ୍ଧୁମାନଙ୍କୁ ବି ଯୋଗଦାନ ଦେଇଥିଲେ। ତାପରେ ମୁଁ ଆପଣମାନଙ୍କ ଜରିଆରେ ଏଇ ଜିନିଷଟାକୁ ସମସ୍ତଙ୍କ ଆଗରେ ପହଞ୍ଚାଇବା ପାଇଁ ବିନମ୍ର ଅନୁରୋଧ ରହିଲା। ଧନ୍ୟବାଦ।